ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାଠାରେ ଥିବା ସଙ୍ଗରୋଧ କେନ୍ଦ୍ରରୁ ଆଜି 10 ଜଣ ଯୁବକଙ୍କୁ ଛାଡ଼ି ଦିଆଯାଇଛି। ଏହି ଯୁବକମାନଙ୍କ ସମ୍ମାନପୂର୍ବକ ପୁଷ୍ପ ବର୍ଷା କରିବା ସହିତ ଗାମୁଛା ପ୍ରଦାନ କରାଯାଇଥିଲା। ଜୟ ମା ଭାରତୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ପରିବର୍ତ୍ତନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ଥାନୀୟ ସରପଞ୍ଚ ଲିଲି ପାତ୍ର, ରେଞ୍ଜ ଅଫିସର ଅବିନାଶ ବେହେରା, ICDS ସୁପରଭାଇଜର ସୁରଞ୍ଜନା ସାହୁ, ନୋଡାଲ ଅଫିସର ସରୋଜ କୁମାର ନନ୍ଦ, ଶେଷଦେବ ବାରିକ, ଶ୍ରିୟା ମେହେର, ଆଶାକର୍ମୀ ପ୍ରମୁଖଙ୍କ ସହିତ ବହୁ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସୁବଳୟା ସଙ୍ଗରୋଧ କେନ୍ଦ୍ରରେ ବ୍ୟକ୍ତିମାନଙ୍କ ପାଇଁ ଉତ୍ତମ ଭୋଜନ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଥିବା ନେଇ ସେମାନେ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ।